ଚାଷୀ ଭାଇମାନଙ୍କ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି ବିଲ୍ ପ୍ରତ୍ୟାହାର ପାଇଁ ଏବଂ ଦିଲ୍ଲୀ ଚାରିପାଖରେ ଡେରା ପକାଇକି ରହିଛନ୍ତି ଚାଷୀ ସଂଗଠନ, କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି ଏ ବନ୍ଦକୁ। କାହିଁକି ଏହା ଏକ ଗୁରୁତର ପ୍ରଶ୍ନ, ଯେଉଁ ତିନି ତିନିଟା ଆଇନ ପାସ୍ ହେଲା ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଇତ୍ୟାଦି ଇତ୍ୟାଦି, ଏଥିରେ ଅଭୂତପୂର୍ବ କ୍ଷତି ଚାଷୀମାନଙ୍କୁ ସହିବାକୁ ପଡ଼ିବ। ସରକାର ଏବେ କହୁଛନ୍ତି MSP ରହିଛି, ରହିଥିଲା, ରହିଛି, ରହିବ, ଠିକ୍ ଅଛି। ଭାରତର ଚାଷୀମାନଙ୍କର ସ୍ଥିତି କ'ଣ? ଭାରତବର୍ଷରେ 60-70% ଲୋକ ହେଉଛନ୍ତି ଆମର ଏଗ୍ରିକଲ୍ଚର ଇକୋନୋମି। ଛୋଟ ଚାଷୀ, ମଧ୍ୟ ଚାଷୀ ଏମାନଙ୍କୁ ନେଲେ ପ୍ରାୟ 60%ରୁ ଉର୍ଦ୍ଧ। ଆପଣମାନେ ମଧ୍ୟ ଏବେ ବି ଦେଖିବେ, ଯେବେ ଗାଁ ଗଣ୍ଡାକୁ ଗଲେ ଏ ଜାନୁଆରୀ ମାସରୁ ଲୋକେ ସବୁ ଧାନ ବିକ୍ରି କରିବା ଆରମ୍ଭ କଲେ। ସେ କେଉଁ ରେଟ୍ରେ ବିକୁଛନ୍ତି? ବାଧ୍ୟରେ ବିକୁଛନ୍ତି। ଏବଂ ଏଇ ଯେଉଁ ଫ୍ରି ପର୍ଚେଜିଂ ଆଲାଉ କରିଦେଉଛନ୍ତି ବିଲ୍ ମାଧ୍ୟମରେ ଯେଉଁଠୁ ଅଛି, ତାଦ୍ୱାରା ଛୋଟ ଚାଷୀ, ମଧ୍ୟମ ଚାଷୀ ଏବଂ ହୁଏତ ଅଲ୍ଟିମେଟଲି ଏଇଟା ବଡ଼ ଚାଷୀ କି ଯେଉଁ ପୁଞ୍ଜିପତିମାନଙ୍କୁ କର୍ପୋରେଟ୍ ହାଉସ୍କୁ ଆଲାଉ କରିଦେଲେ ଦେ ୱିଲ୍ ରିଟେନ୍ ଦି ଟର୍ମସ୍। ଠିକ୍ ଅଛି, ଯଦି MSP ରହିବ, ପଞ୍ଜାବ ଯେମିତି ପ୍ରୋଭିଜନ୍ କଲା, ଆଜି ଆମର ଓଡ଼ିଶାରେ କଂଗ୍ରେସ ପାର୍ଟି ଯେଉଁ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେ ଯିଏ MSPରୁ କମ୍ ଦାମ୍ରେ ବିକିବ ୱିଲ୍ ବି ପନିସେବୁଲ୍ ଜେଲ୍ ଆଣ୍ଡ ଅର୍ଥଦଣ୍ଡ। କାହିଁ ଭାରତ ସରକାର କରନ୍ତୁ ହୋଇଛି ଯେ ପ୍ରୋଟେକ୍ସନ୍ ଟୁ ଦି ଫାର୍ମର୍ସ। ସେ ଯାହା ହଉ, ଯେଉଁ ଆଇନ ପାସ୍ ହେଇଛି ଏହା ସମ୍ପୂର୍ଣ୍ଣ ରୂପେ କୃଷି ବିରୋଧୀ। ଚାଷୀ ଭାଇମାନେ ହେଉଛନ୍ତି, ଫାର୍ମର୍ସମାନେ ହେଉଛନ୍ତି ଆମର ଅନ୍ନଦାତା ଏବଂ ଏ ଦେଶର ଅର୍ଥନୈତିକ ମେରୁଦଣ୍ଡ। ଆକୁ ଦୁର୍ବଳ କଲେ ଦେଶ ହେଲେ କେବେ ଆଗେଇ ପାରିବ ନାହିଁ, କି 60-70%ଙ୍କ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ନାହିଁ। ସେଥିପାଇଁ କଂଗ୍ରେସ ଦଳ, MSP କିଏ ଆରମ୍ଭ କରିଥିଲା? କଂଗ୍ରେସ ଦଳ ଆରମ୍ଭ କରିଥିଲା। ତେଣୁ ବା ଚାଷୀମାନଙ୍କ ପାଇଁ ସ୍ୱାଧୀନତା ପରବର୍ତ୍ତୀ ସମୟରୁ PL 480 ଦସ୍ତଖତ କରିକି ଆପଣ ବିଦେଶରୁ ଆଣିକି ଲୋକଙ୍କୁ ଖାଇବାକୁ ଦେଉଥିଲେ, ପଚାଶ ହଜାର ସରପ୍ଲସ୍, ସେଥିରେ କିଛି ଯୋଜନା ନାହିଁ, ଖାଲି ଦୁଇ ଗୁଣ ବଢ଼ିଯିବ, ବଢ଼ିଗଲା। ଆସନ୍ତାକାଲି ପାଇଁ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ଯେଉଁ ଓଡ଼ିଶାର ଯେଉଁ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ, ଏବଂ ଓଡ଼ିଶାରେ BJD BJP ଛଡ଼ା ସବୁ ରାଜନୈତିକ ଦଳ ମଧ୍ୟ ଆକୁ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ କଂଗ୍ରେସ ଦଳ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ ଯେ ଜିଲ୍ଲା ସ୍ତରରେ ତ ନିଶ୍ଚିତ ଭାବରେ ହେବ ହେଡ଼କ୍ୱାର୍ଟର୍ରେ, ତା ଛଡ଼ା ମେନ୍ ଜାଗା ଯେଉଁଠି ସବୁ ରହିଛି ସେ ଜିଲ୍ଲାରେ, ସେ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରିବା ପାଇଁ ଉଦ୍ୟମ କରାଯାଉଛି। କିଏ? ହଁ, ନେଚୁରାଲି ମୁଁ ଆସିବି, ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିବି। ତେଣୁ ନେତା ସାମିଲ ହେବେ, କର୍ମୀ ସାମିଲ ହେବେ, ଯେଉଁମାନେ ଏଥିରେ ସହିତ ସମ୍ପୃକ୍ତ ସାମିଲ ହେବେ, ଏହା ଗୋଟିଏ ଗୁରୁତର ପ୍ରଶ୍ନ ଦେଶ ପାଇଁ। ବିଲ୍ ପ୍ରତ୍ୟାହାର କର, ତାଙ୍କର ଚାଷୀମାନଙ୍କର ଡିମାଣ୍ଡ କ'ଣ? ବିଲ୍ ପ୍ରତ୍ୟାହାର କର, ପ୍ରତ୍ୟାହାର କରିବା ପାଇଁ ତ ଦାବିଟା ତାଙ୍କର ରହିଛି, କାରଣ ଏହା ଚାଷୀମାନଙ୍କ ପାଇଁ ଅତି କ୍ଷତିକାରକ ବିଲ୍। ତେଣୁ ତାରି ବିରୁଦ୍ଧରେ ସେମାନେ ଆନ୍ଦୋଳନ ଡାକିଛନ୍ତି ଏବଂ ସେ ଆନ୍ଦୋଳନ ଯେଉଁ ଡାକିଛନ୍ତି କୃଷି ସଂଗଠନ, ଚାଷ ସଂଗଠନ ମାନେ, ଆମେ କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛୁ। ନାଇଁ, ଆମେ ତାଙ୍କୁ ତ ଅନୁରୋଧ କରିଥିଲୁ, ହେଲ୍ଥ ଗ୍ରାଉଣ୍ଡ, ମିଲ୍କ, ମେଡ଼ିସିନ, ଏକ୍ଜାମ୍ ଏଗୁଡ଼ା ସବୁ ଛାଡ଼ିଦେବା ପାଇଁ। ସେ ନିଶ୍ଚିତ ଭାବରେ ସେ ବିଷୟରେ ଆମେ ଯେଉଁଠି ନିଶ୍ଚୟ ଇନଭଲ୍ଭ ଥିବୁ ଆମେ ସେଥିରେ ତାକୁ ନିଶ୍ଚିତ ଭାବରେ ଛାଡ଼ିଦେବୁ।